ବୁଦ୍ଧିଜୀବୀ ମାନେ ଗୋଟେ କଥା କହିଛନ୍ତି, ସୁନା ଚିହ୍ନେ ବଣିଆ, ଗୁଣି ଚିହ୍ନେ ଗୁଣିଆ। ମୁଁ କାହିଁକି କହୁଛି ନା, କିଛି ଦିନ ପୂର୍ବରୁ ଭେନେଜୁଏଲା ଦେଶରେ ଏମିତି ଏକ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଦେଶ ପୁରା ଛାରଖାର ହୋଇଗଲା। କିନ୍ତୁ ପୃଥିବୀ ପୃଷ୍ଠରେ ଏତେ ନେତା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପରାମର୍ଶଦାତା ଅଛନ୍ତି, କିନ୍ତୁ ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ଓଡ଼ିଶାର ନର୍ବନିର୍ମାତା ଭିକେ ପାଣ୍ଡିଆନର ସାହାଯ୍ୟ ଲୋଡ଼ିଲେ। ସେ ଯାଇକି ତାଙ୍କୁ ପରାମର୍ଶ ଦେଉଛନ୍ତି, ଏଇ ଟାଇପ୍ରେ ଏମିତି କଲେ ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ମୁକ୍ତି ପାଇବା। କାରଣ ଓଡ଼ିଶାରେ ଯେଉଁପରି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତାକୁ କେମିତି ଷ୍ଟ୍ରଗଲ୍ କରାହେଲା, ତାହା ଭିକେ ପାଣ୍ଡିଆନ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆମ ଓଡ଼ିଶାରେ କିଛି ଅନ୍ଧଭକ୍ତ ତାଙ୍କୁ ମିଛରେ ଚୋର ସଜେଇ ଦେଲେ। ଆଜି ତାର ପରିଣାମ ଭୋଗୁଛି ଆମ ଓଡ଼ିଶା। ସଦ୍ବୁଦ୍ଧି ଦିଅନ୍ତୁ ସେମାନଙ୍କୁ। ଜୟ ଜଗନ୍ନାଥ।